ଚାଷ ଜମିରେ ବୁଲୁଛି ବିରଳ ମାଛ। ଏଭଳି ବିରଳ ପ୍ରଜାତିର ମାଛକୁ ଦେଖି ଭୟଭୀତ ହେଲେ ଚାଷୀ। ଘଟଣା ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଡାବୁଗୁଡ଼ା ଗ୍ରାମର। ଏଠାରେ ଦେଖିବାକୁ ମିଳିଛି ଏକ ବିରଳ ପ୍ରଜାତିର ମାଛ। ଡାବୁଗୁଡ଼ା ଗ୍ରାମର ଏକ ଚାଷ ଜମିରେ ଏହି ମାଛକୁ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଦେଖନ୍ତୁ ଏହି ମାଛକୁ କେତେ ଭୟଙ୍କର ଦିଶୁଛି। ମାଛର ଦେହ ସାରା ଛାପ ଛାପ ଚିହ୍ନ ରହିଥିବା ବେଳେ ମାଛର ମୁହଁ ମଧ୍ୟ ଅତ୍ୟନ୍ତ ବିକୃତ ଦିଶୁଛି। ଏହି ମାଛଟି ସାଧାରଣ ମାଛ ଭଳି ଦିଶୁନି, ଏକ ଭୟଙ୍କର ମାଛ ଭଳି ଦିଶୁଛି। ସାଧାରଣତଃ ଗଭୀର ଜଳ କିମ୍ବା ସମୁଦ୍ରରେ ଏଭଳି ମାଛ ମିଳିବା ସ୍ୱାଭାବିକ, କିନ୍ତୁ ଏକ ଚାଷ ଜମିରେ ଏତେ କମ୍ ପାଣିରେ ଏଭଳି ବିରଳ ମାଛ କେଉଁଠୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ବିରଳ ମାଛ ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାଛକୁ ଦେଖିବାକୁ ଲୋକମାନେ ଭିଡ଼ ମଧ୍ୟ ଜମାଉଛନ୍ତି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। सीबीएसई हो कि सीएचएसई, प्लस टू साइंस हो कि कमर्स, सबू मेधावी छात्र छात्री मानकर प्रथम पसंद टीएससी गुरुकुल, जेउटी एमे मासक मात्र 5,969 टंका दे रहिबा, खाइबा, ट्यूशन फीस, मेडिकल ओ इंजीनियरिंग टू एंट्रेंस पाई कोचिंग रो सुविधा उपलब्ध करि परिबे। टीएससी गुरुकुल, गोटपाटणा, भुवनेश्वर।